ସବୁବେଳେ ଇହାଦେ କରୋନା ଲାଗି ବହୁତଟେ ଭିଡ଼ିଓ ସୋସିଆଲ ମିଡ଼ିଆନେ ଭାଇରାଲ ହେବାରଟା ଦେଖିବାକୁ ମିଳୁଛି। କେତେବେଳେ ଛୁଆମାନେ କରୋନା ଉପରେ ସଚେତନ ବାର୍ତ୍ତା ଦେଉଥିବାରଟା ଦେଖିବାକୁ ମିଳୁଛି, କେତେବେଳେ ବବା ଆର୍ ବଡ଼ମା ମାନେ କରୋନା ଉପରେ କହୁଥିବାରଟା ଦେଖିବାକୁ ମିଳୁଛି। ତ ଏନ୍ତା ସମୟରେ ଯେତେବେଳେ ଆମେ ସୋସିଆଲ ମିଡ଼ିଆନେ ଏନ୍ତା ଭିଡ଼ିଓ ମାନେ ଦେଖିଥିସୁଁ, ତ ଆମର ମୁହେଁ ହସି ଆସିଯାଇଥିସି। ତ ସେନ୍ତା ଗୋଟେ ବବା ଆର୍ ବଡ଼ମାର ଭିଡ଼ିଓ ଇହାଦେ ସୋସିଆଲ ମିଡ଼ିଆତି ଭାଇରାଲ ହେବାରକେ ଲାଗିଛେ। ତ ସେ ଭିଡ଼ିଓନେ ଏନ୍ତା କାଣା ଅଛେ ଯେ ଏତ୍କି ଭାଇରାଲ ହଉଛେ, ଆସୁନ୍ ଦେଖ୍ମା ପହରାର ଆଜିର ଗୋଟେ ନୂଆ ଭିଡ଼ିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କରୋନା ଭାଇରସ ହେଲା ବୋଲି ଟିକେ ହେଲା ଜର ଗୋ, ଶାଗୁନ ହସି ହାତକେ ସଫା କର, ମୋର ଭାଇ ହୋ ଲାଇବ ଏଠି ହାତକେ ସଫା କର। ବାଘଠାନୁ ବି ଭୟଙ୍କର କରୁଣା ବେମାର ଗୋ, ଶାଗୁନ ହସି ହାତକେ ସଫା କର, ମୋର ଭାଇ ହୋ ଶାଗୁନ ହସି ହାତକେ ସଫା କର। ଉପରେ ତଳେ ଚାଲୁଥିଲା ଯେତେ ମଟର ଗାଡ଼ି, ଲକଡାଉନ ନୁ ସଟଡାଉନ କେ ସବୁ ଗଲେ ଡରି। ଉପରେ ତଳେ ଚାଲୁଥିଲା ଯେତେ ମଟର ଗାଡ଼ି, ଲକଡାଉନ ନୁ ସଟଡାଉନ କେ ସବୁ ଗଲେ ଡରି। ରେଳଗାଡ଼ି କେ ବନ୍ଦ କରିଛନ୍ ମୋଦି ସରକାର, ଶାଗୁନ ହସି ହାତକେ ସଫା କର। କରୋନା ଲାଗି ବହୁତଟେ ଲୋକ ଭିନ୍ ଭିନ୍ ପ୍ରକାରେ ଇହାଦେ କରୋନା ସଚେତନ ବାର୍ତ୍ତା ଦଉଥିବାର ବେଲ୍କେ ଇ ବବା ବି ଏନ୍ତା ଗୋଟେ ଗୀତ ଗାଇ କରି କରୋନା ସଚେତନ ବାର୍ତ୍ତା ଦଉଛନ୍। ହାତେ ଝୁନଝୁନା ବଜେଇ କରି କରୋନା ଆର୍ ଲକଡାଉନ ଉପରେ ଗୀତ ଗାଉଛନ୍। ସେ ଗୀତକେ ଲୋକମାନେ ବହୁତଟେ ଭଲ ପାଇବାର ବି ଦଉଛନ୍। ତ ଏନ୍ତା ଗୋଟେ ଘଟଣା ବଲାଙ୍ଗୀର ଜିଲ୍ଲା ମୁରି ବାହାଲ ବ୍ଲକର ମାଲିସିରି ଗାଁ ନେ ସାମ୍ନାକେ ଆସିଛେ, ଆର୍ ସେ ହଉଛନ୍ ରାମନାଥ ସାଣ। ସେ ଜଣେ କଳାକାର ଥିବାର ବେଲ୍କେ ଆଗରୁ ସେ ନାଟକ ଆର୍ ପାଲି କରିକିନା ନିଜର କୁଟୁମ୍ବ ପୋଷୁଥିଲେ, ହେଲେ ଇହାଦେ କରୋନା ଲାଗି ସବୁ ବନ୍ଦ ହେଇଯାଇଥିଲେ। ଫିଲ୍ ସେ ନିଜର ପେସାକେ ନେଇ ଛାଡ଼ି ଖଞ୍ଜିନି ବଜେଇ କରି କରୋନା ଗୀତ ଗାଇ କରି ଲୋକଙ୍କୁ ସଚେତନ କରଉଛନ୍। ସେନ୍ତା ଆର୍ ଗୋଟେ ବଡ଼ମାର ଭିଡ଼ିଓ ଇହାଦେ ସୋସିଆଲ ମିଡ଼ିଆନେ ଭାଇରାଲ ହେବାର୍କେ ଲାଗିଛେ। ତ ଏଇ ଭିଡ଼ିଓ ନେଇ ସେ କରୋନାକେ ଯେନ୍ତା ହିସାବେ କହୁଛନ୍, ଇହାଦେ ବି ଗାଁ ମାନଙ୍କୁ ରହିଥିବା ଲୋକମାନଙ୍କର ଭାବନା ଆର୍ କରୋନାକେ ନେଇକରି ରହିଥିବା ଡର ଦେଖବାର କେ ମିଳିଛେ। ସେ କହୁଛନ୍ ଯେ କରୋନା ଗୋଟେ ପୁତଲି ହେ ଯେନ୍ଟା କି କେନ୍ଦୁ ଗଛ ତଲେ ରହୁଛେ। କେନ୍ଦୁ ତଲେ ଅଛି ପରେ ମାଟି ଭିତରେ କାଣା ଅଛି କରୋନା ୟା ପୁତଲି ଟି ଆ ପରେ ହେ ମୁଇ ଶୁଣୁଛେ ନେଇ ନମ କସି ସି ସି ଶୁଣୁଛି। ସେନ୍ତା ଆମର ଅଞ୍ଚଳ ର ଏଇ ଭିଡିଓ ମାନେ ଇହାଦେ ଭାଇରାଲ ହେବାର କେ ଲାଗୁଛେ। ଯେନ୍ତି ଗୋଟେ ଆଡେ ଗୋଟେ ବବାଟେ କରୋନା କେ ନେଇକରି ସଚେତନ କରୁଥିବାରଟା ଦେଖବାର କେ ମିଳୁଥିବାର ବେଲକେ ଆର ଗୋଟେ ଆଡେ ବଡ଼ମାର ଭାବନା ଦେଖବାର କେ ମିଳିଛେ। ଆର ଏନ୍ତା ଖବର ମାନେ ବି ଆସିଛେ ଯେନ୍ତି ଗାଁର ଲୋକମାନେ କରୋନା କେ ଟଣେଇ ବୋଲି କରି କହୁଛନ୍। ବହୁତଟି ଜାଗା ମାନଙ୍କୁ ଇହାଦେ କରୋନା କେ ନେଇକରି ବହୁତଟି ଗୁଜବ ଆର୍ ଡର ଦେଖବାର କେ ମିଳୁଥିବାରୁ ବେଶୀ କରି ଗାଁ ଗଲି ମାନଙ୍କୁ କରୋନା କେ ନେଇକରି ସଚେତନ କରବାରଟା ନିହାତି ଜରୁରୀ ହେଇ ପଡିଛେ। ଆରେ ହାଟ ବଜାରରେ ଟାଉନ ଛକେ ପୁଲିସ ଦେଲେ ଧାଡି, ନେଇ ମାନି କରି ଫେରି ଗଲେ ପିଟୁଛନ୍ ଦୁଇ ବାଡ଼ି। ହାଟ ବଜାରରେ ଟାଉନ ଛକେ ପୁଲିସ ଦେଲେ ଧାଡି, ନେଇ ମାନି କରି ଫେରି ଗଲେ ପିଟୁଛନ୍ ଦୁଇ ବାଡ଼ି। ମାସ ଗୋଟେ ବାନ୍ଧିଥିଲେ କିଛି ନାହିଁ ଡର, ଶାଗୁନ ହସି ହାତକେ ସଫା କର, ମୋର ଭାଇ ହୋ ଲାଇବ ଏଠି ହାତକେ ସଫା କର। ଗାଁ ଗହଲି ଟାଉନ ଛକେ ଗଦା ଗଦା ନେଇ ହେବ, ଦୁଇ ମିଟରେ ଥାଇ କରି ଭାଇ କଥାବାର୍ତ୍ତା ହେବ। ଗାଁ ଗହଲି ହାଟ ବଜାରେ ଗଦା ଗଦା ନେଇ ହେବ, ଦୁଇ ମିଟରେ ଥାଇ କରି ଭାଇ କଥାବାର୍ତ୍ତା ହେବ। ଗୀତ ଲକ୍ଷେ ରାମଚଣ୍ଡ ମାଲିସିରା ଘର ହୋ, ମୁରିବା ହାଲ ଭଲ କର, ମୋର ଧନ ହୋ ମୁରିବା ହାଲ ଭଲ କର। ଲୋକଙ୍କର ଭାବନା ବଦଲିବାର ସଙ୍ଗେ କରୋନା କାଣ ହେ ଲୋକେ ଠିକ ହିସାବରେ ଜାଣିପାରବେ। ଆଜିର ଭିଡ଼ିଓ ନେ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓ କେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ଶେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓ କେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓ କେ ଏତିକି ରଖମା। ଜୁହାର।